ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଉ ଯେଉଁମାନେ ଭଲରେ ଅଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ କରି ବ୍ଲଗ୍ଟିକୁ ଏଉଠୁ ଆରମ୍ଭ କରୁଛି। ତ ସାବିତ୍ରୀ ବ୍ରତ ଦିନର ବ୍ଲଗ୍ଟା ଥିଲା। କହିବାକୁ ଗଲେ ତ ସାବିତ୍ରୀ ବ୍ରତରେ ଏଇ କିଛିଟା ଜିନିଷ, ଯେଉଁଟାକି କତ୍ରି, ମାଟି ଶଙ୍ଖା ଆଉ ଅଳତାକୁ ନେଇକି ପୂଜା କରିଦେଲେ ହିଁ ବ୍ରତଟା କହିତେ ଗଲେ ପୂର୍ଣ୍ଣ ହେଇଯିବ। କିନ୍ତୁ ଯେତେ ଅଧିକା ଜିନିଷ ଆମ ସ୍ୱାମୀ ଆମକୁ ଭଲ ପାଇବା ଦେଇକି ଦିଅନ୍ତି କି ଆମ ପାଇଁ ଏଫର୍ଟ ଲଗାଉଛନ୍ତି, କରୁଛନ୍ତି ନା, ଆଗରୁ କହିବା ପାଇଁ ଗଲେ ଏଇସବୁ ଜିନିଷ ମୋ ପାଇଁ ବି ସ୍ୱପ୍ନ ଥିଲା। ମୋର ତ ଲଭ୍ ମ୍ୟାରେଜ୍ ଥିଲା, ତାକି କେବେ ବି ସେମିତି ମାନେ ବେଶୀ ଆକାରରେ ଆୟୋଜନ କରିବାର କେବେ ମୌକା ମୋତେ ମିଳିନି। ଆଉ ଯେବେଠୁ ମୋ ସ୍ୱାମୀ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇକି ସବୁ କିଛି ଜିନିଷ ମୋ ପାଇଁ କରନ୍ତି ନା, ଯେତେବେଳେ ଯାହା ପାରନ୍ତି, ସିଏ କୁହନ୍ତି ଯେ ମୋର ଯେତେବେଳେ ସକ୍ଷମ ଅଛି, ମୁଁ ଯେତେ ପର୍ଯ୍ୟନ୍ତ ମୋ ସ୍ତ୍ରୀକୁ ସବୁ କରେଇ ପାରିବି ନା, ମୁଁ ବହୁତ ଭଲରେ କରେଇ ଦିଏ। କାହିଁକି ନା ବୁଢ଼ା ସମୟ ହେଲେ କିଏ ଜାଣିଛି, ଦି ମୁଠା ପୁଅ ହୁଅନ୍ତୁ କି ଝିଅ ହୁଅନ୍ତି, ଭଲରେ ମୁଠେ ଦେବେ କି ନ ଦେବେ। ତ ସେଥିପାଇଁ ସେ ସବୁ କିଛି ଜିନିଷ ମାନେ ମୋ ମନ ମୁତାବକର, ଯେମିତି ମୋତେ ଖୁସି ଲାଗିବ ସେମିତି କରନ୍ତି। ଆଉ ଗୋଟେ କଥା କହି ରଖୁଛି, ବାପ ଘରେ ମଧ୍ୟ ଆସେ ଭାର। ମୁଁ କହେ ଯେ କାହିଁକି ମାନେ ଲୋଡ଼ ପକାଉଛନ୍ତି? କାହିଁକିନା ମୁଁ ଚାହେଁନି ନା କି ସେମାନେ ତାଙ୍କ ଉପରେ କିଛି ଭାର ନିଅନ୍ତି କି ଲୋଡ଼ ପକାନ୍ତି। କାହିଁକିନା ଏବେ ଗୋଟେ ଟ୍ରେଣ୍ଡିଂ ଚାଲିଲାଣି କି ଯେ ବାପ ଘରୁ ଗୋଟେ ଗୋଟେ ବୋଝ ଆସିବ। ମାନେ ଭାରଟାକୁ ମୁଁ ଏଇଥିପାଇଁ ବୋଝ କହୁଛି ନା, କାହିଁକିନା ଝିଅ ବାହାଘର ପରେ ବାପାଙ୍କର ଏଜ୍ କେତେ ହେଇଥାଏ ନ ହେଇଥାଏ, ସେଇଟା ସମସ୍ତେ ବହୁତ ଭଲ ଭାବରେ ଜାଣିଥିବେ। କେତେ ଖର୍ଚ୍ଚ ଯାଇଥାଏ, କେତେ କ'ଣ ତାଙ୍କ ଘରର ନାନା ପ୍ରକାର ଖର୍ଚ୍ଚ ଥାଏ। ଆଉ କହିବାକୁ ଗଲେ ଏଇସବୁ ଯେଉଁ ପରମ୍ପରା ନାଁରେ ଯେଉଁ ବୋଝ ରହିଛି ଯେ ବାପ ଘରୁ ସବୁ ଆସିବ ନା, ଏ ପରମ୍ପରାଟାକୁ ମୁଁ ମାନିବା ପାଇଁ ଆଦୌ ଚାହେଁନି। କିଛି ଜଣଙ୍କୁ ମୋ କଥା ହୁଏତ ଖରାପ ବି ଲାଗିଥାଇପାରେ। ଆଉ ଯାହା ବି କିଛି ବି ମୋ ସ୍ୱାମୀ ଆଣିକି ମୋ ପାଇଁ ବି କରନ୍ତି କିମ୍ବା ଇଏ କରନ୍ତି ନା, ମୁଁ ବି ତାଙ୍କୁ କୁହେ ଯେ ଲୋକ ଦେଖାଣିଆ ଅଧିକା ଆଣିବା କିଛି ଦରକାର ନାହିଁ। ସତ କହିବାକୁ ଗଲେ ଆମେ ଯାଇଥିଲୁ ରେମୁଣା ମାର୍କେଟିଂ ପାଇଁ। ତ ରେମୁଣା ମାର୍କେଟରୁ କିଛିଟା ଜିନିଷ ଶସ୍ତାରେ ପାଇଲେ ବୋଲିକି ଡବଲ ଡବଲ ଜିନିଷ ଆସିଛି। ନହେଲେ ମୋତେ ବି କେବେ ବି ଲୋକ ଦେଖାଣିଆ ଅଧିକ ଅଧିକା ଆଣିବା ପାଇଁ ଇଚ୍ଛା ହୁଏନି। ଆଉ ରହିଲା କଥା ଶାଢ଼ୀର, ମୁଁ କିଛିଟା ଶାଢ଼ୀ ଏକ୍ସଟ୍ରା କିଣି ନେଇଥାଏ, କାହିଁକି ନା ଯେତେବେଳେ କିଛି ଦବା ନେବା ପାଇଁ ଦରକାର ପଡ଼ିବ ତ ସେମିତି କାମରେ ଆସିଯାଏ। ତ ମୁଁ କେବଳ ପୂଜା କରିବା ପାଇଁ ମୋର ଗୋଟେ ମନ ପସନ୍ଦର ମୋ ସ୍ୱାମୀ କିଣି ଦେଇଥିଲେ ଶାଢ଼ୀ, ସେଇଟାକୁ ହିଁ ମୁଁ ପୂଜା ପାଇଁ ନେଇଥିଲି। ତ ଅଲରେଡ଼ି ସକାଳୁ, ତା ପରଦିନ ସକାଳୁ ମୁଁ ତା ପୂର୍ବ ଦିନର ସବୁ ଭିଡ଼ିଓ ବନେଇକି ରଖିଥିଲି କି କ'ଣ କ'ଣ ଆଣିଥିଲି ନ ଆଣିଥିଲି। ତ ସେଥିରୁ କିଛି ଫଳ ନେଇକି ମନ୍ଦିର ପାଇଁ ଅଲରେଡ଼ି ମୁଁ ଡଲା ଆଉ ମୋ ଲୁଗା ଆଉ ଯାହା ଯାହା ଜିନିଷ ସବୁ ନେବା କଥା ସବୁ ସଜେଇ ଦେଇଛି। ଆଉ ଏପଟରେ ମୁଁ ଏଇ ଚୁଡ଼ିଟା ମୋତେ ବହୁତ ପସନ୍ଦ ଆସୁଥିଲା, କିନ୍ତୁ ସ୍ୱାମୀ କହିଲେ, ତୁମେ ଶାଢ଼ୀକୁ ମ୍ୟାଚ୍ କରିକି ଯେ ରଙ୍ଗ ବେରଙ୍ଗା ଚୁଡ଼ିଟା ହେଉଛି, ତ ସେଇ ଚୁଡ଼ିଟାକୁ ପୂଜା ପାଇଁ ନେଇଯାଅ। ଆଉ ମୁଁ ଅଲରେଡ଼ି ସେଇ ଚୁଡ଼ିଟାକୁ ହିଁ ପୂଜା ପାଇଁ ନେଇଛି। କିନ୍ତୁ ମୋତେ ଲାଲ କଲର୍ ବହୁତ ଭଲ ଲାଗେ। ଆଉ କୁହନ୍ତି ଯେ ମୋ ହାତରେ ଲାଲ କଲର୍ ଚୁଡ଼ି ନା କ'ଣ ବେଶୀ ସୁନ୍ଦର ଲାଗେ, ମୋ ହଜବେଣ୍ଡ କୁହନ୍ତି। ତ ଯାଉ ନା କାହିଁକି, ମୁଁ ଏପଟେ ସବୁ ଅଲରେଡ଼ି ମୋ ହଜବେଣ୍ଡ ବି ବାହାରି ପଡ଼ିଲେଣି ଯିବା ପାଇଁ। ମୁଁ କିଛି ଫୁଲ ନେଉଥିଲି, ଫୁଲ ନେବା ପାଇଁ ଭୁଲି ଯାଇଥିଲି। ତ ଦେଖନ୍ତୁ, ମୁଁ ମୋର ଡଲା ଧରିକି ରେଡ଼ି ହେଇଗଲି। ତ ବାସ୍, ଏତିକି ହିଁ ପୂଜା ପାଇଁ ନେଇଛି। କହିବାକୁ ଗଲେ ନା ବେଶୀ କିଛି ଲାଗେନି। ମୋ ଲାଇଫ୍ରେ ମୁଁ ବିନା ଶାଢ଼ୀରେ ବି ସାବିତ୍ରୀ ବ୍ରତ ପୂଜା କରିଛି। ଏମିତି ବି ଦିନ ମୋ ପାଇଁ ଆସିଛି। କାହିଁକି ନା ସବୁବେଳେ ସମସ୍ତଙ୍କର ସୁଖ ନଥାଏ। ମୁଁ କହିବିନି ଯେ ମୁଁ ବହୁତ ସୁଖରେ ଦିନ କାଟିକି ଆସିଛି କି ଦୁଃଖ କେବେ ଦେଖିନାହିଁ ବୋଲି କହିପାରିବିନି। ଦୁଃଖ ଦିନ ବି ମୁଁ ଦେଖିଛି ଆଉ ସୁଖ ଦିନ ବି ମୁଁ ଦେଖୁଛି। ତ ଏପଟରେ କହିବାକୁ ଗଲେ ସବୁ ପରିସ୍ଥିତିରେ ମୁଁ ମୋ ନିଜକୁ ଖାପ ଖୁଆଇକି ଚଳିବା ପାଇଁ ଚେଷ୍ଟା କରେ। ତ ପୂଜା ସାରି ସାରିଲା ପରେ ଆଉ ସ୍ୱାମୀଙ୍କର ସବୁ ବନ୍ଦାପନା ପୂଜା କରିସାରିଲା ପରେ ଭୋଗ ମାନେ ପ୍ରିପେୟାର କରାହେଉଥିଲା ଖାଇବା ପାଇଁ। ତ ଏପଟରେ ବୁଢ଼ୀମା ପଣସ ଛଡ଼ଉଛନ୍ତି ଆଉ ଏପଟରେ ମୁଁ ସାବୁ ସବୁ ପ୍ରିପେୟାର କରୁଛି। ତ ଆମର ସମସ୍ତେ ସାବୁ ଚକୁଟା, ମୁଗ ଚକୁଟା ଖାଇବା ପାଇଁ ଭଲ ପାଆନ୍ତି। କିନ୍ତୁ ମୋତେ ଟିକେ ଆଜି ମୁଗ ଖାଇବା ପାଇଁ ଇଚ୍ଛା ହେଉନଥିଲା, ତ ମୁଁ ସାବୁ ଚକୁଟା ବେଶୀ କରି କରିଦେଲି। ତ ଏପଟରେ ସବୁ ଫଳ କାଟିଦେଲେ ମା, ତ ଏପଟେ ସବୁ ଫଳ ଗୁଡ଼ାକୁ ପକଉଥିଲି। ଆଉ ଏପଟରେ ପଣସ କଟା ହେଇକି ଆମର ଖୋଲା ହେଇକି ରହିଯାଇଥିଲା। ତ ଏ ସିଜିନରେ ମାନେ ପଣସ ଖାଇସାରିଲେଣି। ଆମ ଘରେ ତ ବହୁତ ଲୋକଙ୍କୁ ପଣସ ପସନ୍ଦ ନୁହେଁ, କିନ୍ତୁ ମୋତେ ବହୁତ ପଣସ ଭଲ ଲାଗେ। ଆଉ ମୋ ଝିଅ ଆଦୌ ପଣସ ଖାଏନି ଆଉ କହିବ ପଣସ ସ୍ମେଲଟା ବହୁତ ବାଜେ ଲାଗୁଛି। କହିବାକୁ ଗଲେ ପଣସ ସ୍ମେଲ ଟିକେ ସିଲା ହୁଏ, କିନ୍ତୁ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ମୋତେ ଖାସ କରି ଖଜା ପଣସ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ସିଙ୍ଗାଣିଆ ପଣସଟା ଏତେ ଟେଷ୍ଟ ମୋତେ ଭଲ ଲାଗେନି। ମିଠା ଅଧିକ ହେଲେ କ'ଣ ହେବ, ସେଇଟା ଯେଉଁ ମାନେ ବର୍କି ଯାଇଥାଏନି କେମିତି, ତ ସେଇଟା ମୋତେ ଆଦୌ ବି ଭଲ ଲାଗେନି। ତ ଯାହା ହଉ ନା କାହିଁକି, ଏପଟରେ ମୋର ଭୋଗ ହରକା ରେଡ଼ି ହେଇଗଲାଣି। ଆଉ ଯେଉଁ ସ୍ୱାମୀଙ୍କର ବନ୍ଦାପନା କରିଥିଲି, ତା କ୍ଲିପ୍ଟା ମୁଁ ଏଇ ଭିଡ଼ିଓରେ ଏଡ଼ିଟିଂ କରିକି ପକାଇ ଦେଇଛି। ତ ସିଏ କହିବାକୁ ଗଲେ ହେଉଛି ମୋ ପାଇଁ ଭିଡ଼ିଓ ବନାଉଥିଲେ, କାହିଁକି ନା ସେ ସମୟରେ ଘରେ କେହି ନଥିଲେ, କାହିଁକିନା ମୋ ଝିଅ ଥିଲେ ବହୁତ କମେଡ଼ି କରେ। ତ ଯାଉ ନା କାହିଁକି, ଏଇଟା ହେଲା ଆମ ସୁନ୍ଦର କିଛି ମୁହୂର୍ତ୍ତ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଗୋଟେ ଲାଇକ୍ କରିବେ ଆଉ ଆଶୀର୍ବାଦ କରିବେ କି ଆମ ଜୀବନ ଏମିତି ସୁଖମୟ ଆଉ ମଙ୍ଗଳମୟ ହଉ। ଜୟ ଜଗନ୍ନାଥ। ଭିଡ଼ିଓଟି ଏଇଠି ଏଣ୍ଡ କରୁଛି।